ସମସ୍ତଙ୍କୁ ଜୟ ଜଗନ୍ନାଥ, ରାଧେ ରାଧେ। ଓ ଆଜ୍ଞା, ଗୋମାତା ସେବା କରିବାରେ ଯେଉଁ ପୁଣ୍ୟ ନା, ଯେଉଁ ଆନନ୍ଦ ମିଳେ, କହିଲେ ନ ସରେ। ବାପା ମାଆଙ୍କ ସେବା କରିବା ଯାହା, ଗୋମାତାଙ୍କ ସେବା କରିବା ସେୟା, ମୁଁ ଯେତିକି ଜାଣିଛି। କିନ୍ତୁ ମୋତେ ବହୁତ ବହୁତ ଆନନ୍ଦ ଲାଗେ। ଏଇଟା ମୁଁ ପ୍ରଥମ ଥର ପାଇଁ ଏଇ ଏଡ଼ିଟିଂ କରୁଛି। ମୋତେ ବହୁତ ଖୁସି ଲାଗିଲା ସେଇଦିନ ଗୋମାତାଙ୍କ ସେବା ମୁଁ କଲି ଯାଇକି ଗୋଟେ ଆଶ୍ରମରେ। ମୋତେ ବହୁତ ଖୁସି ଲାଗିଲା। ଆପଣମାନେ ଆପଣଙ୍କ ଘରେ ଗୋମାତାଙ୍କର ଯଦି କିଛି ଅସୁବିଧା ହୁଏ ନା, ଯଦି ଆପଣ ସେବା କରନ୍ତି, ଦେଖିବେ ଆପଣଙ୍କୁ ସେଇ ଦିନ ସାରା ଏତେ ହାଲକା ହାଲକା ଲାଗିବ, ଯେତେ ଟେନସନ୍ ଥିଲେ ବି ଏତେ ହାଲକା ହାଲକା ଲାଗିବ ଆପଣଙ୍କୁ। ଆପଣ ମୋତେ ମେସେଜରେ କହିପାରିବେ। କଥାରେ ଅଛି, ଗୋମାତା ସେବା ବହୁତ ବଢ଼ିଆ ଲାଗୁଛି। ଥରେ ଆପଣ କରିକି ଦେଖନ୍ତୁ ନା ଗୋମାତାଙ୍କ ସେବା। ଆଉ ବାପା ମାଆଙ୍କ ସେବା ତ ଆପଣମାନେ କରୁଥିବେ। କିଏ କିଏ ବି କହୁଛନ୍ତି, ଆମକୁ ଲାଜ ଲାଗୁଛି ବାପା ମାଆଙ୍କ ସେବା। ନାଇଁ ଆଜ୍ଞା, ଥରେ ଲାଜ ଲାଗିବ, 2 ଥର ଲାଜ ଲାଗିବ, ଦୁଇ ତିନି ଥର ଏମିତି ଆପଣଙ୍କ ସେବା କଲା ପରେ ଆଉ ସେ ଲାଜ ରହିବନି, ସବୁ ଛାଡ଼ିଯିବ। ବହୁତ ବଢ଼ିଆ ସୁନ୍ଦର। ଆଉ ସେ ଇଏ ହେଉଛି ଗୋଟେ ଗଞ୍ଜାମର ଗୋଟେ ଆଶ୍ରମକୁ ମୁଁ ଯାଇଥିଲି। ସେଇଠି ଦେଖିଲି ଗୋମାତାଙ୍କର କିଛି କ୍ଷତ ହୋଇଥିଲା। ସେଇ ଜାଗାରେ ମୁଁ ମଲମ ଆଣି ଆଉ ମୋର ଗୋଟେ ସାଙ୍ଗ ଆଉ ସେ ଗୋ ସେବକ ଭାଇ ଏ ମିଶିକି ଆମେ ମଲମ ଲଗାଉଥିଲୁ। ଆଉ ତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସେ ଗୋମାତା ସୁସ୍ଥ ହୋଇଗଲେ ମୋତେ ବହୁତ ଆନନ୍ଦ ଲାଗିଲା। ଯେମିତିକି ଡକ୍ଟର ଗୋଟେ ରୋଗୀକି ଦେଖିଲେ, ରୋଗୀ ଠିକ୍ ହେଇଗଲେ ଯେମିତି ଡକ୍ଟରଙ୍କୁ ଖୁସି ଲାଗେ, ସେମିତି ମୋତେ ବି ମଧ୍ୟ ଫିଲ୍ ହେଲା। ମୋତେ ବହୁତ ଖୁସି ଲାଗିଲା। ରାଧେ ରାଧେ।